ମୁଖ୍ୟମନ୍ତ୍ରୀଙ୍କ ପରେ ଓଡ଼ିଶାରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ତାଲିକା ମୋଦିଙ୍କ ନାଁ ରହିଛି। ପ୍ରଧାନମନ୍ତ୍ରୀ ଭାବେ ଓଡ଼ିଶାରେ ନରେନ୍ଦ୍ର ମୋଦି ପ୍ରଥମ ପସନ୍ଦ ଭାବେ ଉଭା ହୋଇଛନ୍ତି। INNS ସିଭୁଟର ସର୍ଭରେ ଓଡ଼ିଶାବାସୀଙ୍କ ପ୍ରଥମ ପସନ୍ଦ ମୋଦି। ପ୍ରଧାନମନ୍ତ୍ରୀ ଭାବେ କେଉଁ ପ୍ରାର୍ଥୀ ପସନ୍ଦ ସର୍ଭରେ ମୋଦି ନମ୍ବର ଏକ ସ୍ଥାନରେ ରହିଛନ୍ତି? ମୋଦିଙ୍କୁ ଓଡ଼ିଶାରେ ସର୍ବାଧିକ 87.01% ଲୋକ ପସନ୍ଦ କରନ୍ତି। ହିମାଚଳ ପ୍ରଦେଶରେ ଦ୍ୱିତୀୟ ସର୍ବାଧିକ 81.03% ଲୋକ ପସନ୍ଦ କରନ୍ତି। ସେମିତି କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ପସନ୍ଦ କରିବାରେ ବି ଓଡ଼ିଆ ଏକ ନମ୍ବର ସ୍ଥାନରେ ଅଛି। 75.02% ଓଡ଼ିଶାବାସୀ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ପସନ୍ଦ କରନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପସନ୍ଦ କରିବାରେ ବି ଓଡ଼ିଆ ଦେଶରେ ନମ୍ବର ୱାନ୍। ଓଡ଼ିଶାରେ ସର୍ବାଧିକ 78.05% ଲୋକ ମୋଦିଙ୍କ କାର୍ଯ୍ୟକୁ ପସନ୍ଦ କରନ୍ତି। ମୋଦିଙ୍କ କାର୍ଯ୍ୟକୁ ପସନ୍ଦ କରିବାରେ ଗୋଆ ଦ୍ୱିତୀୟ ଓ ତେଲେଙ୍ଗାନାର ତୃତୀୟ ସ୍ଥାନରେ ରହିଛି।